ପୋଇ ମାଛ ମୁଣ୍ଡ ତରକାରୀ କାହାକୁ ପସନ୍ଦ, ନିଶ୍ଚୟ କହିବେ। କିନ୍ତୁ ମୋତେ ବହୁତ ହି ପସନ୍ଦ, କାହିଁକିନା ଏଇଟା ମୋର ଫେଭରେଟ୍। ସେଥିପାଇଁ ସବୁ ମୁଁ କଟାକଟି କରି ମାଛକୁ ଭାଜି ନେଇଥିଲି। ତାପରେ ତେଲରେ କିଛି ଫୁଟଣ ଆଉ ପୋଇନାଡ଼ିକୁ ପକାଇ, ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଟିକେ ସିଝି ସାରିଲା ପରେ ତା ଦେହରେ କାଟିକି ରଖିଥିବା ବୋଇତାଳୁ, ବାଇଗଣ, ଆଳୁ, ସାରୁକୁ ପକାଇ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଭାଜି ଟିକେ ଟାଇମ୍ ପାଇଁ, ତାପରେ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବଂ ଟିକେ ହେଇ ଆସିଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇ ତାକୁ ସିଝିବା ପାଇଁ ପୁରା ଛାଡ଼ି ଦେଇଥିଲି। ତାପରେ ସିଝି ସାରିଲା ପରେ ମାଛ ମୁଣ୍ଡ ଟିକେ ପକାଇ ସାରିଲା ପରେ ପୋଇ ପତ୍ରକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ପ୍ରସ୍ତୁତ ହୋଇଯିବ ପୋଇ ମାଛ ମୁଣ୍ଡ ତରକାରୀ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଖାଇଛନ୍ତି କି ନାହିଁ? ଯଦି ଏଇ ଷ୍ଟାଇଲରେ ଖାଇନାହାନ୍ତି, ତାହେଲେ ନିଶ୍ଚୟ ବନେଇ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Subscribe for more.